এসসিবি ମେଡିକାଲରୁ 5 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। କଟକ ଏସସିବି ମେଡିକାଲ କଲେଜରୁ 5 ଜଣ ଦଲାଲଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଙ୍ଗଳାବାଗ ଥାନା ପୋଲିସ। ଗିରଫ ହୋଇଥିବା ଦଲାଲମାନେ ଆମ୍ବୁଲାନ୍ସ ଡ୍ରାଇଭର ଭାବେ କାର୍ଯ୍ୟ କରୁଥିବା ବେଳେ ବିଭିନ୍ନ ବିଭାଗରୁ ରୋଗୀମାନଙ୍କୁ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରିଥାନ୍ତି। ଗତକାଲି ରାତିରେ ପୋଲିସ ପକ୍ଷରୁ ଏହି ଚଢ଼ାଉ କରାଯିବା ସହ ଏମାନଙ୍କୁ ଗିରଫ କରାଯାଇଥିଲା। ସବୁଠାରୁ ବଡ଼ କଥା ହେଲା କିଛି ଠିକା ସଂସ୍ଥାର କର୍ମଚାରୀ ଆଗୁଆ ପୋଲିସ ଚଢ଼ାଉ ନେଇ ସତର୍କ ହୋଇଯାଇଥିଲେ। ଗିରଫ ଦଲାଲମାନଙ୍କ ସହ ଆଉ କାହାର ସମ୍ପର୍କ ଅଛି ଏନେଇ ପୋଲିସ ଖୋଳତାଡ଼ କରୁଥିବା କଥା କହିଛନ୍ତି ଜୋନ୍ 2 ଏସିପି ଅମିତାଭ ମହାପାତ୍ର। ଆଜି ଆମର ସ୍ପେଶାଲ ଡ୍ରାଇଭ୍ ଥିଲା, ତେଣୁ ଆମେ ପ୍ରାୟ କାଜୁଆଲିଟି ଆଉଟଡୋର ପାଖରେ ଆମର ଲୋକଙ୍କୁ ସିଭିଲ କ୍ଲଥ ପ୍ଲେନ୍ କ୍ଲଥରେ ଆମେ ଲଗେଇଥିଲୁ ଏବଂ ଆଜି କାଜୁଆଲିଟି ପାଖରୁ ଆମେ 5 ଜଣ ବ୍ରୋକରଙ୍କୁ ଧରିଛୁ ଏବଂ 5 ଜଣ ଯାକ ଚେଷ୍ଟା କରୁଥିଲେ ବିଭିନ୍ନ ନର୍ସିଂହୋମ୍କୁ ପେସେଣ୍ଟମାନଙ୍କୁ ପଠାଇବା ପାଇଁ। ତେଣୁ ସେହି ସମୟରେ ତାଙ୍କୁ ଧରାଯାଇଛି ଏବଂ ଧରାଯିବା ପରେ ତାଙ୍କଠୁ ମଧ୍ୟ ଆଉଟଡୋର ଟିକେଟ୍ ଯେଉଁ ପେସେଣ୍ଟକୁ ନେବା ପାଇଁ ଚାହୁଁଥିଲେ ତାଙ୍କର ଟିକେଟ୍ ଏବଂ 2 ଜଣଙ୍କ ପାଖରୁ କିଛି ପଇସା ମଧ୍ୟ 1,500 ଟଙ୍କା ଜବତ କରାଯାଇଛି ଏବଂ ତାଙ୍କୁ ଆଜି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ତାଙ୍କୁ କୋର୍ଟ ଚାଲାଣ ଆଜି ଯେହେତୁ ଧରାଇଛନ୍ତି ଆମେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କରୁଛୁ। ମୋତେ ଆମକୁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫାଏ କଲେ ଜଣାପଡ଼ିବ ତା ଭିତରୁ ସମୟ। ଏମାନେ ଜେନେରାଲି ନାଁକୁ ଆମ୍ବୁଲାନ୍ସ ଡ୍ରାଇଭର କିନ୍ତୁ ଏମାନେ ଆମ୍ବୁଲାନ୍ସକୁ ରଖିଦେଇକି ଦିନ ଭିତରେ ଯଦି ଗୋଟେ ଭଡ଼ା ମିଳୁଛି ଭଲ କଥା, ଯଦି ନ ମିଳୁଛି ସେମାନେ ଏଇ ବାଟରେ କିଛି ପଇସା ରୋଜଗାର କରିବା ପାଇଁ ଚେଷ୍ଟା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସନ୍ଷ୍ଟାର ଟିଭି।